ଭାରତ ଏକ ବିଶ୍ୱଗୁରୁ ନିହାତି ଭାବରେ ଆଜି ନହେଲେ କାଲି ବୋଲେଇବ। ଚାଣକ୍ୟ କହିଛନ୍ତି ଗୋଟିଏ କଥା, ଯୋଉ ଆକ୍ରାନ୍ତ ମାନେ ଆକ୍ରାନ୍ତ କରୁଥିଲେ ସେ ଭଲ ମାତ୍ରାରେ ଜାଣିଛନ୍ତି, ଗୋଟେ ରାଷ୍ଟ୍ରକୁ ଧ୍ୱଂସ କରିବାକୁ ହେଲେ ତାର ସଂସ୍କୃତି, ତାର ସଭ୍ୟତା, ତାର ଯୋଉଠି ସଂସ୍କୃତି ଶିକ୍ଷା କରୁଛି ତାକୁ ଭାଙ୍ଗି ରୁଜି ଚିରମାର କରିଦିଅ, ମନକୁ ସେ ଦେଶ ଭାଙ୍ଗିଯିବ। ଆଜିକା ଡେଟ୍ରେ ବ୍ରିଟିଶ ମାନେ ବି ସେଇ ପ୍ରୟାସ କରିଛନ୍ତି, ଏମାନେ ମଧ୍ୟ ବି ସେଇ ପ୍ରୟାସ କରୁଛନ୍ତି କି ତାଙ୍କ ସଂସ୍କୃତି ଧାରକୁ ଭାଙ୍ଗି ଦେବା ପାଇଁ। କିନ୍ତୁ ଆମେ ସେଇ ଭୁଲ ପୁନରାବୃତ୍ତି କରିବୁନୁ। ଆମ ଆମ ଧର୍ମ ପ୍ରତି କଟ୍ଟରତା ରହିବୁ ମଧ୍ୟ, ଆଉ ସମସ୍ତଙ୍କୁ ସମ୍ମାନ ଦେବୁ ମଧ୍ୟ। ତ ଯେଉଁ ଆପଣ କହିଲେ ଛୁଞ୍ଚିଟିଏ ଫୋଡ଼ିଦେଲେ, ହୁଏତ ସେମାନେ ବାଛ ବିଚାର କରୁଛନ୍ତି ନିଜ ମା ଆଉ ଗୋମାତା ଭିତରେ। ହୁଏତ କିଛି ଲୋକ ବାଛର, ଆମ ତ ମା, ସିଏ ତ ଗୋରୁ, ସେଇ ବାଛ ବିଚାର କରୁଛନ୍ତି ବୋଲି ହୁଏତ ତାଙ୍କର ଛାତିରେ ମାନେ ତାଙ୍କ ମାଆକୁ କଷ୍ଟ ହେଉଛି, ଗୋମାତାକୁ ଦେଖିଲେ ତାଙ୍କୁ ମୁହଁ ତଳକୁ ପଳାଉଛନ୍ତି। କିନ୍ତୁ ଜାଣିନାହାନ୍ତି, ତାଙ୍କୁ ନିଦକୁ ଉଠେଇବାକୁ ପଡ଼ିବ, ତାଙ୍କୁ ବୁଝେଇବାକୁ ପଡ଼ିବ। ଆମ ମା ଘର ଯେମିତି ଏ ବିଶ୍ୱ ମା, ତେଣୁ ବିଶ୍ୱ ମାଙ୍କୁ ଆମେ ସମ୍ମାନ ଦେବା। ତେଣୁକରି ଆମେ ସମସ୍ତଙ୍କୁ ନିଦରୁ ଉଠେଇବା ଆଉ ସମସ୍ତଙ୍କୁ ପ୍ରଚାର ପ୍ରସାର କରିକି ଏଇ ମଧ୍ୟରେ ଜଣେଇବା, ଗୋମାତା ସୁରକ୍ଷା ପାଇଁକା ଆମେ ଏକଜୁଟ ହେଇକି ରହିବା। ସନାତନୀ ଆମ ସଂସ୍କୃତି, ଆମ ସଂସ୍କାର, ଆମର ସଭ୍ୟତା, ଆମର ପୂଜା ପଦ୍ଧତି, ଆମେ ସମସ୍ତେ ଏକଜୁଟ ହେଇକି ରହିଲେ ଆମ ଦେଶ ଆଗକୁ ଯିବ, ଆମ ରାଷ୍ଟ୍ର ଆଗକୁ ଯିବ, ଆମେ ସମସ୍ତେ ଆଗକୁ। ଯୋଉ ଲୋକ ଏଇଠି ଅଛନ୍ତି, ଯେତକ ଆପଣ ଦେଖିଛନ୍ତି ଆଜି, ସମସ୍ତେ କିଏ 50, 100, 150 ପାଇକି ଆସିନାହାନ୍ତି, ସ୍ୱ ଇଚ୍ଛାରେ ଆସିଛନ୍ତି ଗୋମାତାଙ୍କୁ ରକ୍ଷା କରିବା ପାଇଁ। ସମସ୍ତଙ୍କୁ ବି ଧନ୍ୟବାଦ ଦଉଛୁ। ଆଉ ରାତି ଦିନ ତମାମ ସିଏ କାହାଠୁ ମାଡ଼ ଖାଉଛନ୍ତି, କାହାଠୁ ମାଡ଼ ହଣା ଖାଉଛନ୍ତି, କାହାଠୁ ଇଏ ଖାଉଛନ୍ତି, ସେ ଜିନିଷକୁ ଖାତିର ନ କରିକି ସିଏ ଆଜି ଆଗେଇ ଆସିଛନ୍ତି, ଆଗକୁ ଥିବେ ମଧ୍ୟ, ରାତିରେ ବି ଗୋମାତା ରକ୍ଷା କରୁଛନ୍ତି ମଧ୍ୟ। ଆମେ ବି ଅଛୁ, ସମସ୍ତେ ସନାତନୀ ମାଟି ଅଛୁ, ସମସ୍ତେ ନିଜର ଉଠ ଆଉ ନିଜ